ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଓଡ଼ିଶାର ଗୋଟିଏ ଟ୍ରେଡ଼ିସନାଲ୍ ଆଉ ବହୁତ ହିଁ ଫେମସ୍ ଡିଶ୍ ବନାଇବି, ଯାହାକୁ କି ଆରିସା ପିଠା କୁହାଯାଏ। ଏହା ବହୁତ ଟେଷ୍ଟି ହୋଇଥାଏ ଆଉ ଏହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରିସା ପିଠା କିପରି ବନାଯାଏ ତାହାର ବିଧି ଜାଣିନେବା। ଆରିସା ପିଠା ପାଇଁ ମୁଁ ପ୍ରଥମେ ଏଠାରେ ନେଇଛି 1 କେଜି ଅରୁଆ ଚାଉଳ। ଏହାକୁ ଭଲ ଭାବରେ ଧୋଇଦେବା ଆଉ ଏହାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ପୁରା ବତୁରି ଯାଇଛି। ଚାଉଳକୁ ଏହିପରି ହାତରେ ରବ୍ କରିବେ। ଦେଖିବେ, ଚାଉଳ ଗୁଡ଼ିକ ଭାଙ୍ଗି ଯାଉଛି। ଏହାର ଅର୍ଥ ଚାଉଳ ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳ ଗୁଡ଼ିକୁ ଗୋଟିଏ ଛଣା ସାହାଯ୍ୟରେ ଛାଣିଦେବା, ଯାହାଫଳରେ ପାଣି ଗୁଡ଼ିକ ବାହାରିଯିବ। ଏହିପରି ଏହି ଚାଉଳକୁ ଟିକେ ସମୟ ଛାଡ଼ି ଦିଅନ୍ତୁ। ଯେତେବେଳେ ଚାଉଳ ଟିକେ ଶୁଖିଲା ପରି ହୋଇଯିବ, ଏହାକୁ ଗ୍ରାଇଣ୍ଡର ଜାରରେ ଟିକେ ଟିକେ ନେଇ ଗୋଟିଏ ଫାଇନ୍ ପାଉଡ଼ର ବନାଇ ଦିଅନ୍ତୁ। ହବ ଯଦି ଆପଣ ଏହି ଚାଉଳକୁ ଗୋଟିଏ କପଡ଼ାକୁ ତଳେ ପାରି ଦିଅନ୍ତୁ ଆଉ ସେଇ କପଡ଼ା ଉପରେ ଏହି ଚାଉଳକୁ ଖେଳାଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେତେବେଳେ ଚାଉଳ ଟିକେ ଶୁଖିଲା ପରି ହୋଇଯିବ, ସେତେବେଳେ ଆପଣ ଗ୍ରାଇଣ୍ଡର ଜାରରେ ଏହାର ଗୋଟିଏ ଫାଇନ୍ ପାଉଡ଼ର ବନାଇଦେବେ। ଦେଖନ୍ତୁ, ଆମର ଆରିସା ପାଇଁ କ'ଣ କ'ଣ ଦରକାର ମୁଁ ଏଠାରେ ନେଇଛି। ପ୍ରଥମେ ନେଇଛି ଚାଉଳ ଗୁଣ୍ଡ। ଯେଉଁ ଚାଉଳ ମୁଁ ପ୍ରଥମେ ନେଇଥିଲି, ତାହାର ଏହା ପାଉଡ଼ର ଅଟେ। ଅର୍ଥାତ୍ ଚାଉଳ ଗୁଣ୍ଡ 1 କେଜି ନେଇଛି। ଗୁଡ଼ ଅଛି 500 ଗ୍ରାମ, ଚିନି 100 ଗ୍ରାମ, ଗୋଟେ ନଡ଼ିଆର ହାଫ୍ ମୁଁ ଏଠାରେ ନେଇଛି। ନଡ଼ିଆକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। ଶେଷରେ ଦରକାର ଚୋପା ଛଡ଼ା ରାଶି। ଚୋପା ଛଡ଼ା ରାଶି ମୁଁ ଏଠାରେ ନେଇଛି 25 ଗ୍ରାମ। ଏବେ ଚାଲନ୍ତୁ, ଆରିସା କିପରି ବନାଇବା ତାହା ଜାଣିନେବା। ପ୍ରଥମେ ଗୋଟିଏ କଡ଼େଇକୁ ଗ୍ୟାସରେ ବସାନ୍ତୁ। ଏବେ ଗୁଡ଼ ଏହି କଡ଼ାଇରେ ପକାଇବା। ଏବେ ଚିନି ମଧ୍ୟ ପକାଇଦେବା। ଏବେ ଏଥିରେ ଆଡ଼୍ କରିବା 1 କପ୍ ପାଣି। ଗୁଡ଼ ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ମଝିରେ ମଝିରେ ଗୁଡ଼କୁ ଏହିପରି ପିତିପାତିଆରେ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁଡ଼ ଗୁଡ଼ିକ ଇଜିଲି ଭାଙ୍ଗିଯିବ। ଟିକେ ସମୟ ଏହିପରି କରିବା ପରେ ଚିନି ଆଉ ଗୁଡ଼ ପୁରାପୁରି ମେଲ୍ଟ ହୋଇଯିବ। ଦେଖନ୍ତୁ, ଏଥିରୁ ବବଲ୍ସ ବାହାରୁଛି। ଏଥିରେ ଆଡ଼୍ କରିବା ଆମେ କଟା ହୋଇଥିବା ନଡ଼ିଆ। ଏହି ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏହାକୁ ଟିକେ ଟିକେ ଘାଣ୍ଟନ୍ତୁ। ପ୍ରାୟ ଫ୍ରେଣ୍ଡସ୍, 25ରୁ 30 ମିନିଟ୍ ଲାଗିବ ଆମର ଶିରା ରେଡ଼ି ହେବା ପାଇଁ। ଏହି ଶିରା ରେଡ଼ି ହୋଇଗଲା ବୋଲି କିପରି ଚେକ୍ କରିବେ? ଦେଖନ୍ତୁ, ଗୋଟିଏ ଗିନାରେ ଟିକେ ପାଣି ନେବେ। ଏହି ଶିରାକୁ ଟିକେ ଏହି ପାଣିରେ ପକାଇବେ। ଏବେ ଏହି ଶିରାକୁ ହାତରେ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶିରା ଏହିପରି ଚେକା ହୋଇ ବାହାରୁଛି, ଏହାର ଅର୍ଥ ଆମ ଶିରା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଆମର ଶିରା ପୁରାପୁରି ରେଡ଼ି ହୋଇଗଲାଣି। ମୋତେ ଏହି ଶିରା ରେଡ଼ି କରିବା ପାଇଁ ପ୍ରାୟ 25ରୁ 30 ମିନିଟ୍ ଲାଗିଲା। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଏହି ଶିରାକୁ ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏହି ଶିରାରେ ଟିକେ ଟିକେ କରି ଚାଉଳ ଚୁନା ପକାଇବା ଆଉ ଏହାକୁ ଭଲ ଭାବରେ ଘାଣ୍ଟିବା। ଯଦି ଏହା ପାଣିଆ ଲାଗୁଛି, ତ ଆହୁରି ଟିକେ ଟିକେ ଚାଉଳ ଚୁନା ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳାନ୍ତୁ। ଦେଖନ୍ତୁ, ଏହି ଜନ୍ତୁଣୀର କନସିଷ୍ଟେନ୍ସି ଠିକ୍ ଏହିପରି ହେବା ଦରକାର। ଯେତେବେଳେ ଏହାକୁ ନିଜ ହାତ ସାହାଯ୍ୟରେ ଗୋଟେ ଛୋଟ ଗୁଳା କରିବେ, ତ ଏହା ଇଜିଲି ହୋଇପାରୁଥିବ। ଅଧିକ ହାର୍ଡ଼ କରିବେ ନାହିଁ କି ଅଧିକ ପାଣିଆ ମଧ୍ୟ କରିବେ ନାହିଁ। ଏବେ ଏହି ଜନ୍ତୁଣୀକୁ ଗୋଟିଏ ଖୋଲା ପ୍ଲେଟ୍କୁ ବାହାର କରିଦେବା, ଯାହାଫଳରେ ଏହା ଥଣ୍ଡା ହୋଇଯିବ। ପୁଣି ଏବେ ଏହି ଜନ୍ତୁଣୀ ଉପରେ ଟିକେ ତେଲ ଦେବା। ଏବେ ଆମେ ଆରିସା ଛାଣିବା। ତେଲ ଗରମ କରିବା ପାଇଁ ବସେଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଟିକେ ଜନ୍ତୁଣିକୁ ନିଜ ହାତରେ ନିଅନ୍ତୁ, ଏହାକୁ ଗୋଲ କରିଦିଅନ୍ତୁ ଆଉ ଏହାକୁ ଆରିସାର ସେପ୍ ଦିଅନ୍ତୁ। ଦେଖନ୍ତୁ, ଏହିପରି। ଏବେ ନିଜ ଆଙ୍ଗୁଳି ସାହାଯ୍ୟରେ ଏପରି ରାଶି ଆଣି ଲଗାନ୍ତୁ। ଦୁଇ ପଟ ଯାକ ଠିକ୍ ଏହିପରି ଲଗାନ୍ତୁ। ଦେଖନ୍ତୁ, ଠିକ୍ ଏହିପରି କରିବେ। ଏବେ ଆମେ ଏହାକୁ ତେଲରେ ଛାଡ଼ିଦେବା। ଠିକ୍ ଏହିପରି ଅନ୍ୟ ଆରିସା ଗୁଡ଼ିକ ମଧ୍ୟ କରିନେବା। ଦେଖନ୍ତୁ, ଏହିପରି। ଆରିସା ଗୁଡ଼ିକ ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏହାକୁ ଆମେ ଓଲଟାଇ ଦେବା। ଆରିସା ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଦୁଇ ସାଇଡ୍ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମର ଆରିସା ରେଡ଼ି ହୋଇଗଲା। ଆରିସା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆରିସାଟି ଆଉ ଟିକେ ଭାଜି ହେବ। ଏହାକୁ ଆମେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଠିକ୍ ଏହିପରି ଅନ୍ୟ ଆରିସା ଗୁଡ଼ିକୁ ବନାଇବା। ଦେଖନ୍ତୁ, ଆମେ ସବୁ ଆରିସା ଗୁଡ଼ିକୁ ଭଲ ଭାବରେ ବନାଇ ଦେଲେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଏହି ଆରିସା ପିଠା ଥଣ୍ଡା ହେବା ପରେ ଆପଣ ଏହାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଏହା କିଛି ମଧ୍ୟ ଖରାପ ହେବ ନାହିଁ। ତ ଦେଖିଲେ ତ ଫ୍ରେଣ୍ଡସ୍, ଆରିସା ପିଠା ବନେଇବା କେତେ ସହଜ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଶ୍ଚୟ ଭାବରେ ଏହିପରି ଆରିସା ପିଠା ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଡାଉଟ୍ ଅଛି, ସେତେବେଳେ ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ପଚାରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।